କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ଜର୍ଣ୍ଣାଲିଷ୍ଟ ଆସୋସିଏସନର ନୂତନ କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ 2026 ସଭାପତି ନୃପରାଜ ସାହୁଙ୍କ ସଭାପତିତ୍ୱରେ ଆର୍ଏମ୍ସିର ସଭାଗୃହରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟିକା ମନୋରମା ମହାନ୍ତି ଯୋଗଦେଇ ସାମ୍ବାଦିକଙ୍କ ଲେଖନୀ ଓ ଜୀବନୀ ଉପରେ ଆଲୋକପାତ କରିବା ସହ ସାମ୍ବାଦିକ କୌଣସି ଲୋକଙ୍କ ଚାପରେ ବଶବର୍ତ୍ତୀ ନ ହୋଇ ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବାକୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ସିଟିଜେନ୍ ଫୋରମର ସଭାପତି ଡକ୍ଟର ହେମସାଗର ସାହା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ବି ଚନ୍ଦ୍ରଶେଖର ଆଚାରୀ, ସମ୍ମାନିତ ଅତିଥି ଭାବେ କେସିଙ୍ଗା ଏନ୍ଏସିର ଅଧ୍ୟକ୍ଷ ନୃପରାଜ ଯାଦବ, ଆଇନଜୀବୀ ତଥା ପରାମର୍ଶଦାତା ନବୀନ କିଶୋର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ନିଜସ୍ୱ ମତ ପ୍ରକାଶ କରିଥିଲେ। ଉକ୍ତ ଅନୁଷ୍ଠାନର ନୂତନ ଉପଦେଷ୍ଟା କମିଟିର ସଦସ୍ୟ ନଳିନୀ ପଟ୍ଟନାୟକ, ଉପସଭାପତି ବିନୋଦ ଜୈନ, ସାଧାରଣ ସମ୍ପାଦକ ରୋହିତ ସାହୁ, ଯୁଗ୍ମ ସମ୍ପାଦକ ଫିରୋଜ ଦାସ, ଅର୍ଗାନାଇଜର ସମ୍ପାଦକ ସୁଜୟ ଲଙ୍ଗଲତି, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ପ୍ରମୁଖ ସଦସ୍ୟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ କୋଷାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ସାଧାରଣ ସମ୍ପାଦକ ରୋହିତ ସାହୁ। ଏହି ସମାରୋହରେ ସାମ୍ବାଦିକ ଦୟା ସୁନାନୀ, ମଧୁ ସିନ୍ଦୁର, ଦୈତ୍ୟରାଜ ସଦାନନ୍ଦ ପଟେଲ, ଡକ୍ଟର ମକଲିଙ୍ଗ ଗହିର ଚାରିଜଣଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା କରିଥିଲେ। କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।